सारसकोला ब्लॉक रे ओमादेईपुर हाटोसाई आमे आसी पहुंची छु सीधा सक आपनको आमे देखैबो विजुअल जे वर्तमान आपन देखंतु जे ओमादेईपुर हाटोसाई रे जे 50 घर थिबारो किंतु गोटे नळको अछि एते लोक माने अशुभ होउचंती एते प्रॉब्लम फेस करचंती आपन सीधा सक आपन परिचयटा मोरी नामणि मुंडा आपन ए आजि जो बाल्टी कोगरा ने के धारणा आइथिले या विषय आपन कोन कहिबे ସାରେ କହୁଛି ଯେ ମୁଁ ପ୍ରତି ଘରେ ଘରେ ଯେମିତି ପାଇପ୍ ପାଣି ଯୋଗାଇ ଦିଅନ୍ତୁ ଆମକୁ ଆଉ 50 ଘରରେ ଆଉ ଗୋଟେ ଟିବେଲ୍ ତ ଗୋଟେ ଟିବେଲ୍ରେ ଲାଇନ୍ ଦେବାକୁ ପଡ଼ୁଛି ତ ଆମେ ଛୋଟ ଛୁଆ ଧରିକି ଏଠି ଲାଇନ୍ ଦେଇକି କେମିତି ଆମେ ପାଣି ନେବୁ ଆଉ ସରପଞ୍ଚ କେତେ ଅଭିଯୋଗ କରିଛନ୍ତି ଆପଣ ବହୁତ ଥର ପ୍ରତି ବର୍ଷ ସରପଞ୍ଚ ଇଲେକ୍ସନ୍ ହେଲା ବେଳକୁ ଇଏ ପରେ ଆସୁଛି ସିଏ ଆସୁଛି ଆମେ କରିଦେବୁ ସିଏ କହୁଛି ଆମେ କରିଦେବୁ ଆମକୁ ଭୋଟ୍ ଦିଅ ସିଏ କହୁଛି ଆମକୁ ଭୋଟ୍ ଦିଅ କିନ୍ତୁ କେହି ତା ଆଖିରେ ପଡ଼ୁନି ଯେ ଏଠି ଟିକେ ପାଣି ଟିକେ ସୁବିଧାର ହଉ ବୋଲି ସରକାରକୁ କ'ଣ କହିବା ପାଇଁ ଚାହିଁବେ ସରକାରକୁ କହିବାକୁ ଚାହୁଁଛି ଯେ ଆମ ଗାଁରେ ପାଣି ଟାଙ୍କି ବସୁ ଆଉ ଘରେ ଘରେ ଯେମିତି ପାଇପ୍ ପାଣି ଆସି ପହଞ୍ଚିବ ପରିଚୟଟା ବିକାଶ ପତ୍ର ଆଜି ଯେଉଁ ଧାରଣା ଦେଇଥିଲେ ୟା ବିଷୟରେ କ'ଣ କହିବେ ଆମର ଯେ ପାଣିର ବହୁତ ପ୍ରୋବ୍ଲେମ୍ ସେଇଥିପାଇଁ ଆମେ ସମସ୍ତେ ଆଜି ଧାରଣା ଦେଲୁ ପାଣି ମାନେ ଆପଣଙ୍କ ଟିୱେଲ୍ ଗୋଟେ ଅଛି ସେ ସେତେବେଳେ ଗୁଡ଼ିଆ ପାଣି ବାଛି ତ କେତେବେଳେ ଭଲ ପାଣି ଯଦି ଅଭିଯୋଗ କରୁଛେ ଟିକେ ଦେଖିକି ପଳାଉଛନ୍ତି ସେଇଟା ସରପଞ୍ଚକୁ ଆପଣ କେତେଥର ବାହାରି କଲେ ସରପଞ୍ଚ ଆମ ଏଇ ରାସ୍ତାରେ ସବୁବେଳେ ସେ ଯାଉଛନ୍ତି କୁହାହେଉଛି କି ହଁ ବୁଝାଯିବ ଏଗୁଡ଼ା କରୁଛନ୍ତି ତା'ପରେ ଆମ ଏଠି ସ୍କୁଲ ବି ନାହିଁ ସ୍କୁଲ ଗୋଟେ ଆମର ଗୋଟେ କିଲୋମିଟର ଦୂର ସେ ଦୂର ଯଦି ସେଠି ରାସ୍ତାରେ ପଡ଼ିବ ଗୋଟେ ଶ୍ମଶାନ ତା'ପରେ ଦିନବେଳେ ଛୁଆମାନେ ଶ୍ମଶାନକୁ ଡରଉଛନ୍ତି ଆଉ ବର୍ଷା ଦିନେ ତ ପାଣିରେ ପୁରା ବହିପତ୍ର ଯାଇକି ଭାସିକି ନାହିଁ ଆପଣ ପାଖରେ ଅଙ୍ଗନବାଡ଼ି ନାହିଁ ଆମର କୌଣସି ଛୁଆ ସୁସ୍ଥ ହେଇପାରୁନାହାନ୍ତି ଅଙ୍ଗନବାଡ଼ି ଦୂର ଆଉ ସେଠିକି ଯାଇପାରୁନାହାନ୍ତି ବର୍ତ୍ତମାନ ଓଡ଼ିଶା ସରକାର 5G ସରକାର କଲାଣି ୟା ପରେ ବି ଆପଣଙ୍କର ସୁବିଧା ସୁଯୋଗ ନାହିଁ ୟା ବିଷୟରେ କ'ଣ କହିବେ ଆମେ ତ ସମସ୍ତେ ଆସୁଛୁ ଯିଏ ଆସୁଛି ଇଲେକ୍ସନ୍ ସମୟରେ ଭୋଟ୍ ମାଗିବା ଦେଖାଉଛେ ଜଣାଉଛେ କିନ୍ତୁ କୌଣସି ଫାଇଦା ହଁ ମାରି ଦେଉଛନ୍ତି ପଳାଉଛନ୍ତି ଆସିଲା ବେଳକୁ ଜଣାଉଛି କିନ୍ତୁ କିଛି ଫାଇଦା ନାହିଁ ଆମେ ତ ବହୁତ ଥର ଅଭିଯୋଗ କଲେଣି ଅଙ୍ଗନବାଡ଼ି ପାଇଁ ବି ଅଭିଯୋଗ କଲେଣି ତା'ମାନେ ସ୍କୁଲ ଘର ପାଇଁ ବି ଅଭିଯୋଗ କଲେ କିଛି ଫାଇଦା ହେଇଗଲା